ଆଜି ଗୁରୁ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ମହାପୁରୁଷଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ୍ ପରଂବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ 1888 ମସିହା ସେପ୍ଟେମ୍ବର 5 ତାରିଖ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ପିତା ବୀରସ୍ୱାମୀ ଏବଂ ମାତା ସୀତାମା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଧର୍ମପତ୍ନୀଙ୍କ ନାମ ଶିବା କାମୁଥିଲା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ପୁଅଙ୍କର ନାମ ସର୍ବଗୋପାଳ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମସ୍ଥାନ ତାମିଲନାଡୁର। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଷୋଳ ବୟସରେ ବିବାହ କରିଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣ 1975 ମସିହା ଏପ୍ରିଲ ମାସ 17 ତାରିଖ ପ୍ରାଣତ୍ୟାଗ କରିଥିଲେ। ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ 1954 ଭାରତରତ୍ନ ପୁରସ୍କାର ସମ୍ମାନିତ କରାଯାଇଥିଲା। ଭାରତର ପ୍ରଥମ ରାଷ୍ଟ୍ରପତି ମଧ୍ୟ ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଗୁରୁ ଦିବସ 1962 ମସିହା ଠାରୁ ପାଳନ କରାଯାଉଛି। ସର୍ବପଲ୍ଲୀ ରାଧାକୃଷ୍ଣ 1949 ମସିହା ଭାରତର ରାଷ୍ଟ୍ରଦୂତ ଭାବେ ସୋଭିଏତ ରୁଷ ଯାଇଥିଲେ।